ଧର୍ମପଦ। 12 ବରଷର ବଢ଼େଇ ପିଲା କେଉଁଠି ଥିଲା? ଅରଖ ଦେଉଳ ମୁଣ୍ଡି ମାରିଲା। ଜାତି ଭାଇଙ୍କର ଜୀବନ ବଞ୍ଚାଇ ନୀଳ ଦରିଆକୁ ଡେଇଁ ପଡ଼ିଲା। ଜାଣିଛ କିଏ? ଧରମା। ତା ନାମ ବିଶୁ ମହାରଣା। ବଢ଼େଇ ପିଲା, ଜନ୍ମ ଦିନରୁ ବାପ ମୁହଁ ଦିନେ ଦେଖିନଥିଲା। ଶୁଣିଥିଲା ଖାଲି ନରସିଂହ ଦେବ ରାଇଜ ରଜା, ଗଢ଼ୁଛନ୍ତି ଏକ ବିରାଟ ଦେଉଳ ଲଗାଇ ପ୍ରଜା। 1200 ବଢ଼େଇ ଖଟୁଛନ୍ତି ସେଠି, ସୁରୁଜ ମନ୍ଦିର ଗଢ଼ା ହବ ବୋଲି ଉତ୍ସାହେ ମାତି। ସେଇଠି ରହିଛି ବିଶୁ ମହାରଣା ଧରମା ବାପ। ଛାତିରେ ମିଶେଇ 12 ବରଷର ଯେତକ ତପ। ଧରମା ଚାହିଁଲା ବାଡ଼ି ବରକୋଳି ଭେଟିବ ନେଇ କୋଣାର୍କ ସେଇ ମନ୍ଦିର ପାଖେ ବାପାକୁ ଯାଇ। ପୁଅକୁ ଦେଖି ବିଶୁ ମହାରଣା ଚିନ୍ତିତ ମୁଖେ ଧଇଲା ସ୍ନେହେ। ଆଖିର ଲୁହରେ ଭିଜିଲା ପରାଣ କିଏ କମୋହେ। ରାଜା ଆଜ୍ଞା ଯେ 1200 ବଢ଼େଇ ପାଇବେ ଶୁଣି, ଯଦି ନ ପାରିବେ ରାତିକ ଭିତରେ ମନ୍ଦିର ତୋଳି। ଧରମା ରଖିଲା 1200 ବଢ଼େଇ ମନ, ରାତିକ ଭିତରେ ମନ୍ଦିର ଚୂଡ଼ା ପୁରା କରିଦେଲା ତାହାର ନିଆଣ କାମ। 1200 ବଢ଼େଇ କହିଲେ ବିଶୁରେ, ପୁଅକୁ ରଖିବୁ ଅଥବା ରଖିବୁ ଜାତି। ରାଜା ଗୋଜା ଯଦି ଜାଣିବେ ଏ କଥା, ଆଉ କି ଜୀବନେ ପର ସେ ଅଛି। ଧରମା କହିଲା, ଚିନ୍ତା ନାହିଁ ବାପା, ଜାତି ତ ରହୁ। ଚନ୍ଦ୍ରଭାଗାର ଅତଳା ଗର୍ଭେ ମୋ ଜୀବନ ଯାଉ। ଡେଇଁ ସେ ପଡ଼ିଲା ନୀଳ ଦରିଆକୁ। 1200 ବଢ଼େଇ କହୁଛନ୍ତି ହାୟ ହାୟ। ଜାତି ପାଇଁ ଦେଲା ଜୀବନର ଦାନ, ଧର୍ମପଦ ସେ ମହାନ୍ତ ପରିଚୟ। Please subscribe my channel.